ସତରେ କେଡ଼େ ସୁନ୍ଦର ଏହି ପୁଷ୍ପ ଉଦ୍ୟାନ, ନାନା ଜାତିର ପୁଷ୍ପମାନ ଫୁଟି ସତରେ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ହେଇ ଦେଖୁନ ନାନା ଜାତିର ପୁଷ୍ପମାନଙ୍କ ମଧ୍ୟରେ ଛୋଟ ଛୋଟ କଳାଭର ମାନେ ଯେମିତି ଏ ଫୁଲରୁ ସେ ଫୁଲକୁ ସେ ଫୁଲରୁ ଏ ଫୁଲକୁ ଯେମିତି ଚୁମ୍ବି ଚୁମ୍ବି ଯାଉଛନ୍ତି। ଏ ଭର ଆରେ ତୁ କାହିଁ ତାକୁ ଚୁମ୍ବି ଚୁମ୍ବି ଯାଉଛୁ? ଆରେ ହେ ତୋ ଭଳି ମୋ ମଧ୍ୟ ଗୋଟିଏ ଛୋଟ କଳା ଭରଟି, ମୁଁ ତତେ ହାତ ଜଳୁଛି ତୁ ସେ ଫୁଲକୁ ଚୁମ୍ବନ ଦେ ନା। ଆରେ ହଁ ଆରେ ସେ ଫୁଲକୁ ଚୁମ୍ବନ ଦେ ନା। ଯା ଫେରି ଯା ହୋ, ଯା ଫେରି ଯା ଫେରି ଯା ଦୁଷ୍ଟ ଭର, ଯା ଫେରି ଯା ଫେରି ଯା ଦୁଷ୍ଟ ଭର। ମୋର ସରାଜର ଶିଖ ପ୍ରବୀଣ ବୀର, ମୋର ସରାଜର ଶିଖ ପ୍ରବୀଣ ବୀର। ଫୁଲର ସିଆ ମୁଁ ଛାଉ ଛାଉ, ତୁ କାହିଁ ବିଷାଦ ଚୁମ୍ବି ଯାଉ। ଫୁଲର ସିଆ ମୁଁ ଛାଉ ଛାଉ, ତୁ କାହିଁ ବିଷାଦ ଚୁମ୍ବି ଯାଉ। ନଜର ଲଗନ ତୁ ଫୁଲ କୁମାର, ଆରେ ବାସ୍ ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି ମୋ ସୁନା ଭାଇଟା ପରା, ଆରେ ସେ ଫୁଲକୁ ଚୁମ୍ବନ ଦେଇ ନା, ବୁଝିପାରୁଛୁ ନା? ମୁର ସରାଜ ମୁର ସରାଜ ମୁର ସରାଜ ରୋଷି କପ୍ରବୀଣ ବୀର, ଉଦ୍ୟାନ ମଧ୍ୟରେ ନା ଝରଣା। ଆରେ ହଁ ହଁ ଯାଏ ଆଉ ଟିକେ ଆଗକୁ ଯାଏ, ଯଦି କେଉଁଠି ଯଦି ଝରଣା ଅଛି ତାହେଲେ ମୁଁ ପାଣି ପିଇ ନେଇ ମୋ ତୃଷ୍ଣାଟା ମେଣ୍ଟେଇ ଯିବି। ଆରେ ହଁ ହଁ ମୋ ତୃଷ୍ଣାଟା ମେଣ୍ଟେଇ ଯିବି।
হিংস্র জগজীবন্তুঙ্କ চিৎকার মধ্যে জনে নারীর উচ্চ কণ্ঠস্বর পুনি রক্ষা কর রক্ষা কর সে যে হো না মতো যাই তা রক্ষা করা পড়ব সে কালী বিপদে পড়ি